ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଏବେ କିଛି ସମୟ ପୂର୍ବରୁ ରେଡ଼ିଟ୍ରେ ଗୋଟେ ପୋଷ୍ଟ ଦେଖିଲି, ଯେଉଁଥିରେ କି ସେମାନେ କଥା ହେଉଥିଲେ ଓଡ଼ିଆ ଭାଷା ବିଲୁପ୍ତ ହୋଇଯାଉଛି, ତ ତାକୁ ବଞ୍ଚେଇବା କେମିତି। ତ ସାଧାରଣତଃ ଲୋକମାନେ ବି ପ୍ରାୟ ଏହା କୁହନ୍ତି କି ଛୁଆମାନଙ୍କୁ ଓଡ଼ିଆ ମିଡ଼ିୟମରେ ପଢ଼େଇଲେ ସେମାନେ ଓଡ଼ିଆ ପଢ଼ିପାରିବେ, ବୁଝିପାରିବେ, ଲେଖିପାରିବେ, ବଡ଼ ହେଲେ ବି ଓଡ଼ିଆ ପଢ଼ିପାରିବେ, ତ ଓଡ଼ିଆ ଭାଷା ବଞ୍ଚିଯିବ। ସେଇଟା ପ୍ରକୃତରେ ଭୁଲ ଧାରଣା। ସେମିତି ଓଡ଼ିଆ ଭାଷା ବଞ୍ଚିବନି ବି। ସେଇ ଛୁଆ ଯେତେବେଳେ ବଡ଼ ହେବ, ଚାକିରି କରିବା ପାଇଁ ଯିବ ଯେଉଁଠିକି, ସେଠି ବାହାରେ ଯେଉଁ ଯେତେବେଳେ ଯିବ, ସେଠି ହିନ୍ଦୀ ଇଂଲିଶ ହିଁ ଦରକାର ହେବ। ସେ ପୁଣି ସ୍ପୋକନ୍ ଇଂଲିଶ ଜଏନ୍ କରିବ ଶିଖିବା, ଇଂଲିଶ ଶିଖିବା ପାଇଁ, ଯେମିତି ମୁଁ କରିଥିଲି। ତ ସ୍ପୋକନ୍ ଇଂଲିଶ ଆଜିକାଲି ବି ବଢ଼ିଆ ବିଜନେସ୍ ଚାଲିଛି। ତ ଓଡ଼ିଆ ଭାଷାର କିଛି ଆବଶ୍ୟକତା ହିଁ ହେବନି ନା ବାହାର ରାଜ୍ୟକୁ ଗଲା ପରେ, ତ ସେମିତି ବି ବିଲୁପ୍ତ ହେଇଯିବ। ତ ଓଡ଼ିଆ ଭାଷାକୁ ବଞ୍ଚାଇବା ହେଲେ ଗୋଟେ ଉପାୟ ଥିଲା, ଓଡ଼ିଶାକୁ ଯଦି ଭାରତରୁ ଅଲଗା କରିକି ବାଂଲାଦେଶ ଭଳି ଅଲଗା ଦେଶ ହେଇଥାନ୍ତା, ତାହେଲେ ଓଡ଼ିଶା ଭାଷା, ଓଡ଼ିଆ ଭାଷା ବଞ୍ଚି ଯାଇଥାନ୍ତା। କାହିଁକିନା ଆମକୁ ଆଉ ହିନ୍ଦୀ ଶିଖିବାର ଆବଶ୍ୟକତା ନଥାନ୍ତା, ଇଂଲିଶ ବି ବିଶେଷ କିଛି ଦରକାର ବି ନଥାନ୍ତା। କିନ୍ତୁ ସେଇଟା ମୁଁ ସପୋର୍ଟ ବି କରିବିନି ଅଲଗା କରିବାଟା। ତାପରେ ଆଉ ଗୋଟେ ଉପାୟ ଅଛି, ଓଡ଼ିଶାକୁ, ଓଡ଼ିଶା ଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଭାଷାକୁ ସମୃଦ୍ଧ କରିବା ପାଇଁ ହେଲେ ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବାକୁ ପଡ଼ିବ, ଆମୂଳଚୂଳ, ମାନେ ମନୋରଞ୍ଜନ ଜଗତ କତିରୁ ଆରମ୍ଭ କରିକି ଓଡ଼ିଆ ଗୀତ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଆର୍ଥିକ ସ୍ଥିତି ବି ସମୃଦ୍ଧ ହେବାକୁ ପଡ଼ିବ। ଓଡ଼ିଶାର ଯେଉଁ ଆମର ପରମ୍ପରା ଅଛି, ଯେଉଁ ଆମର ଯେଉଁଟା କଲଚର୍ ଅଛି, ସେ ସବୁ ବି ସମୃଦ୍ଧ ହେବାକୁ ପଡ଼ିବ, ତାହେଲେ ଯାଇ କିଛି ହେଇପାରିବ। ଯେମିତି ଆଜିକାଲି ଛୁଆମାନେ କୋରିଆନ୍ ଭାଷା ଶିଖୁଛନ୍ତି, କ'ଣ ପାଇଁ କି ତାଙ୍କର କେବଳ ଅର୍ଥନୀତି ବଢ଼ିଆ ଅଛି ବୋଲି ସେଥିପାଇଁ ନୁହେଁ, ସେ ସେମାନଙ୍କ ସବୁ କ୍ଷେତ୍ରରେ ସମୃଦ୍ଧ ସେମାନେ। ସେମାନଙ୍କର ଯେଉଁ ସିରିଏଲ୍ ଆସୁଛି, ଯେଉଁଟା କହୁଛନ୍ତି କୋରିଆନ୍ ଡ୍ରାମା, ସିଏ ଆଜିକାଲି ସବୁ ବିଶ୍ୱରେ ସମସ୍ତେ ଦେଖୁଛନ୍ତି। କୋରିଆନ୍ ଡ୍ରାମା ହେଇଗଲା, ତାଙ୍କର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ତାଙ୍କର କେ ପପ୍ ଷ୍ଟାର୍ ମାନଙ୍କୁ ବି ବହୁତ ଫଲୋ କରୁଛନ୍ତି ଆମର ଏଠି ଇଣ୍ଡିଆନ୍ ମାନେ। ତ ତାଙ୍କ ଭାଷା ବି ଶିଖୁଛନ୍ତି ଛୁଆମାନେ, ତାଙ୍କ ଲାଙ୍ଗୁଏଜ୍ ଶିଖିବା, ତାଙ୍କ ରେସିପି ଶିଖୁଛନ୍ତି, ତାଙ୍କର ଯେଉଁ ଖାଦ୍ୟ ହେଉଛି ତାଙ୍କୁ ସବୁ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କେମିତି ବଢ଼ିଆ ଖାଦ୍ୟ ବନଉଛନ୍ତି। ସିଏ ମାନେ ସବୁ କ୍ଷେତ୍ରରେ ସେମାନେ ସମୃଦ୍ଧ, ସେଇଥିପାଇଁ ତାଙ୍କର ସେମାନେ ପ୍ରୋଗ୍ରେସ୍ କରିଛନ୍ତି। ଆଉ ତାପରେ ସେମାନଙ୍କର ସେମାନେ ଓଡ଼ିଶା ଭଳି ଗୋଟିଏ ୟୁନିୟନରେ ରହୁନାହାନ୍ତି କି ଯେଉଁ ଗୋଟିଏ ଦେଶରେ ରହିନାହାନ୍ତି କି ଯେଉଁଥିରେ କି ବିଭିନ୍ନ ପ୍ରକାର ଭାଷା କଥାବାର୍ତ୍ତା ହେଉଛନ୍ତି। ତ ସେ ବହୁତ ପ୍ରକାର ସ୍ଥିତି ଥାଏ ଯେଉଁ ଯେଉଁ ଯେଉଁଥିପାଇଁ କି ସେମାନଙ୍କ ଭାଷା ସମୃଦ୍ଧ ହୋଇପାରିଛି, ବଞ୍ଚି ବି ପାରୁଛି। ତ ମୋତେ ଲାଗୁନାହିଁ ନିକଟ ଭବିଷ୍ୟତରେ ଓଡ଼ିଶା ସାଉଥ୍ କୋରିଆ ଭଳି ସମୃଦ୍ଧ ହୋଇପାରିବ। ସାଉଥ୍ କୋରିଆ ଭଳି ବି ହେଇପାରିବନି ସମୃଦ୍ଧ 4-5 ବର୍ଷ ଭିତରେ। ଆଉ ଯେତେ ବିଳମ୍ବ ହେଇଯିବ, ଓଡ଼ିଆ ଭାଷା ବଞ୍ଚିବାର ସମ୍ଭାବନା ସେତେ କମ୍ ହେଇ ହେଇ ଚାଲିବ। ତ ସାଉଥ୍ କୋରିଆ ଭଳିଆ ସମୃଦ୍ଧ ହେଇଗଲେ ବି ଭାରତ ଭିତରେ ଆମର ସଂଖ୍ୟା କେତେ, ବହୁତ କମ୍। ତ ଆମେ ନିଜ ଭାଷାକୁ ବଞ୍ଚେଇବା ବି ବହୁତ କମ୍ ହେଇଯିବ, କାହିଁକିନା ଭାରତ ଭିତରେ ବିଭିନ୍ନ ପ୍ରକାର ଭାଷା। ତ ମୋତେ ଲାଗୁଛି ଆଶା ଛାଡ଼ିଦେବା ଦରକାର କି ଓଡ଼ିଶା, ଓଡ଼ିଆ ଭାଷାକୁ ବଞ୍ଚା ଯାଇପାରିବ। କିନ୍ତୁ ଫେର୍ ବି ବହୁତ ଲୋକ ଚେଷ୍ଟା କରୁଛନ୍ତି, ଯେଉଁମାନେ କି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ତ ଆମର ସମର୍ଥନ ରହିବ। କିନ୍ତୁ ମୋର ତ ଆଶା ନାହିଁ ଆଉ ବଞ୍ଚେଇ ହେଲା ଭଳି। ସମୟ ସହିତ ବହୁତ ଜିନିଷ ଆସେ, ବହୁତ ଜିନିଷ ବିଲୁପ୍ତ ହେଇଯାଏ। ଇଏ ବି ଗୋଟେ ଜିନିଷ ବିଲୁପ୍ତ ହେଇଯିବ। ଯଦି ଆମେ ଆଟାଚମେଣ୍ଟ ନ ରଖିବା, ତାହେଲେ ସହଜରେ ଯାଇହେବ ନା। ଆଟାଚମେଣ୍ଟ ରହିଲେ ହଁ ଦୁଃଖ ହେବ ଟିକେ। ଆଗ ଆଉ 20 ବର୍ଷ, 25 ବର୍ଷ ପରେ ମୋତେ ଲାଗୁନି ବଞ୍ଚିଲା ଭଳି ଓଡ଼ିଶା ଭାଷା, ଓଡ଼ିଆ ଭାଷା। ଠିକ୍ ଅଛି, ବହୁତ ଜିନିଷ ଆସେ ଯାଏ, ଇଏ ବି ଚାଲିଯିବ। ଠିକ୍ ଅଛି, ଧନ୍ୟବାଦ।